ଚ୍ୟାନେଲ୍ ଉପରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜଗତର ପାଳନକର୍ତ୍ତା ପ୍ରଭୁ ଶ୍ରୀହରି ନାରାୟଣଙ୍କର ସବୁଠାରୁ ପ୍ରିୟ ବ୍ରତ ହେଉଛି ଏକାଦଶୀ ବ୍ରତ। ପୌଷ ମାସର କୃଷ୍ଣ ପକ୍ଷରେ ପଡ଼ୁଥିବା ଏକାଦଶୀକୁ ସଫଳ ଏକାଦଶୀ କୁହାଯାଏ। ତେବେ ଆସନ୍ତୁ ଜାଣିବା ସଫଳ ଏକାଦଶୀ ପଛରେ ରହିଥିବା ପୌରାଣିକ କଥା ସମ୍ବନ୍ଧରେ। ଦ୍ୱାପର ଯୁଗର କଥା। ଦିନେ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପୌଷ ମାସର କୃଷ୍ଣ ପକ୍ଷର ଏକାଦଶୀର ମାହାତ୍ମ୍ୟ କ'ଣ? ଏଥିରେ କେଉଁ ଦେବତାଙ୍କୁ ପୂଜା କରାଯାଏ? କୃପା କରି ମୋତେ ବିସ୍ତାର ଭାବରେ କୁହନ୍ତୁ। ଶ୍ରୀକୃଷ୍ଣ କହିଲେ, ହେ ଧର୍ମରାଜ, ଏକାଦଶୀ ହେଉଛି ଶ୍ରୀହରି ନାରାୟଣଙ୍କର ଅତ୍ୟନ୍ତ ପ୍ରିୟ ବ୍ରତ। ଏହି ଏକାଦଶୀକୁ ସଫଳା ଏକାଦଶୀ କୁହାଯାଏ ଓ ଏଥିରେ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ଏହି ଦିନରେ ଭଗବାନ ବିଷ୍ଣୁଙ୍କୁ ଋତୁ ଅନୁକୂଳ ଫଳ ଯଥା ନଡ଼ିଆ, କଦଳୀ, ଡାଳିମ୍ବ ଏବଂ ଅଁଳା ନୈବେଦ୍ୟ କରାଯାଏ। ଏହି ବ୍ରତରେ କୀର୍ତ୍ତନ କରିବା ସହିତ ରାତ୍ରି ଜାଗରଣର ମଧ୍ୟ ବିଧାନ ରହିଅଛି। 5000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିଲେ ଯେତିକି ପୁଣ୍ୟ ପ୍ରାପ୍ତି ହୋଇଥାଏ, ଏହି ସଫଳ ଏକାଦଶୀ ବ୍ରତ ନିଷ୍ଠାର ସହିତ ପାଳନ କରିବା ଦ୍ୱାରା ସେହି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏବେ ଏହି ବ୍ରତର କାହାଣୀ ଶୁଣ। ଏକ ରାଜ୍ୟରେ ମହିଷ୍ମାନ ନାମକ ଜଣେ ରାଜା ଥିଲେ। ତାଙ୍କର 4ଟି ପୁତ୍ର। ତାଙ୍କର ଜ୍ୟେଷ୍ଠ ପୁତ୍ର ଲୁମ୍ଭକ ଅତ୍ୟନ୍ତ ଦୁଷ୍ଟ ସ୍ୱଭାବର ଥିଲା। ତାହାର ପାପ ଆଚରଣରେ ଅତିଷ୍ଠ ହୋଇ ରାଜା ତାକୁ ରାଜ୍ୟରୁ ବହିଷ୍କାର କରିଦେଲେ। ରାଜ୍ୟରୁ ବହିଷ୍କାର ହେବା ପରେ ସେ ଯାଇ ଜଙ୍ଗଲରେ ରହିବାକୁ ଲାଗିଲା। ଏକ ଅଶ୍ୱତ୍ଥ ବୃକ୍ଷ ମୂଳରେ ସେ ଯାଇ ଶରଣ ନେଲା। ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦେବାକୁ ଚାହେଁକି ଅଶ୍ୱତ୍ଥ ବୃକ୍ଷ ସାକ୍ଷାତ ନାରାୟଣଙ୍କର ସ୍ୱରୂପ। ଏମିତି କିଛି ଦିନ ଯିବା ପରେ ପୌଷ ମାସର କୃଷ୍ଣ ପକ୍ଷର ଦଶମୀ ତିଥି ଉପସ୍ଥିତ ହେଲା। ଅତ୍ୟଧିକ ଶୀତ କାରଣରୁ ବସ୍ତ୍ରହୀନ ହୋଇଥିବାରୁ ସେ ରାତିସାରା ଶୋଇପାରିଲା ନାହିଁ। ତାର ଶରୀର ଅତ୍ୟଧିକ ଥଣ୍ଡାରେ ଜଡ଼ ପାଲଟିଗଲା। ତାର ପରଦିନ ହେଉଛି ଏକାଦଶୀ। ସେଦିନ ସୂର୍ଯ୍ୟୋଦୟ ସମୟ ସୂର୍ଯ୍ୟଙ୍କ ଉତ୍ତାପରେ ସେ ନିଜ ଚେତା ଫେରି ପାଇଲା। ବହୁତ କଷ୍ଟରେ ନିଜ ଭୋଜନ ପାଇଁ ଫଳ ଯୋଗାଡ଼ କରି ପୁନଃ ସେହି ଅଶ୍ୱତ୍ଥ ବୃକ୍ଷ ମୂଳକୁ ଆସିଲା। ସେତେବେଳକୁ ସୂର୍ଯ୍ୟାସ୍ତ ହୋଇଯାଇଥାଏ। ତାର କଷ୍ଟ ବଢ଼ିବାକୁ ଲାଗିଲା। ଏତେ କଷ୍ଟ ପାଇବା ପରେ ସେ ଭଗବାନଙ୍କୁ ସ୍ମରଣ କରିବାକୁ ଲାଗିଲା। କହିଲା, ହେ ଭଗବାନ, ଏ ଫଳ ଏବେ ଆପଣ ହିଁ ଗ୍ରହଣ କରିନିଅନ୍ତୁ। ସେଦିନ ଦୁଃଖ ଓ କଷ୍ଟ କାରଣରୁ ସେ ରାତିସାରା ଶୋଇପାରିଲା ନାହିଁ। ଅଜାଣତରେ ହୋଇଥିବା ଉପବାସ ଏବଂ ଜାଗରଣ କାରଣରୁ ଭଗବାନ ନାରାୟଣ ପ୍ରସନ୍ନ ହୋଇଗଲେ, ଯାହାଦ୍ୱାରା ଲୁମ୍ଭକର ସମସ୍ତ ପାପ ନଷ୍ଟ ହୋଇଗଲା। ସେହି କ୍ଷଣି ତାକୁ ଆକାଶବାଣୀ ହେଲା କି, ହେ ରାଜକୁମାର, ସଫଳ ଏକାଦଶୀ ବ୍ରତର ପ୍ରଭାବରୁ ତୁମକୁ ପୁତ୍ର ଏବଂ ରାଜ୍ୟର ପ୍ରାପ୍ତି ହେବ। ଏହା ଶୁଣିବା ପରେ ଲୁମ୍ଭକ ନିଜର ମନକୁ ଭଗବାନ ନାରାୟଣଙ୍କ ଚରଣରେ ସମର୍ପଣ କଲା ଓ ନିଜର ରାଜ୍ୟକୁ ଫେରିଗଲା। ଏହି ସମସ୍ତ ବୃତ୍ତାନ୍ତ ଶୁଣିବା ପରେ ରାଜା ମହିଷ୍ମାନ ନିଜର ଜ୍ୟେଷ୍ଠ ପୁତ୍ରକୁ ରାଜ୍ୟଭାର ସମର୍ପଣ କରି ନିଜେ ଜଙ୍ଗଲକୁ ଯାଇ ବାନପ୍ରସ୍ଥର ଜୀବନ ବଞ୍ଚିବାକୁ ଲାଗିଲେ। ଏବେ ଲୁମ୍ଭକ ଶାସ୍ତ୍ର ଅନୁସାରେ ରାଜ୍ୟ ଶାସନ କରିବାକୁ ଲାଗିଲେ। ତାଙ୍କର ସାରା କୁଟୁମ୍ବ ଶ୍ରୀହରି ନାରାୟଣଙ୍କର ଭକ୍ତି କରିବାକୁ ଲାଗିଲେ। ବୃଦ୍ଧ ଅବସ୍ଥାରେ ସେ ନିଜ ପୁତ୍ରକୁ ରାଜ୍ୟଭାର ଦେଇ ନିଜେ ଜଙ୍ଗଲରେ ତପସ୍ୟା କରିବାକୁ ଲାଗିଲେ। ମୃତ୍ୟୁ ପରେ ସେ ବୈକୁଣ୍ଠ ପ୍ରାପ୍ତି ହେଲେ। ସଫଳ ଏକାଦଶୀର ମାହାତ୍ମ୍ୟ ଶ୍ରବଣ କରିବା ମାତ୍ରେ ଅଶ୍ୱମେଧ ଯଜ୍ଞ କରିବା ସମାନ ଫଳ ପ୍ରାପ୍ତି ହୋଇଥାଏ। ଜୀବନର ସମସ୍ତ କାର୍ଯ୍ୟରେ ସଫଳତା ମିଳିବା ସହିତ ମୃତ୍ୟୁ ପରେ ଆତ୍ମାକୁ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ଅଲ୍ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।